ଆଜି ମୁଁ ଅଷ୍ଟମ ଶ୍ରେଣୀ ମାଇ ଇଂଲିଶ ବହିର ଲେସନ 3 ମଙ୍ଗୁଜଟି ପଢିବାକୁ ଯାଉଛି। SGP 1. Mongooses like to hunt together. ନେଉଳମାନେ ଏକା ସାଙ୍ଗରେ ଶିକାର କରିବାକୁ ଭଲ ପାଆନ୍ତି। But they always keep a look out for dangerous hunting animals near by. କିନ୍ତୁ ସେମାନେ ସେମାନଙ୍କ ନିକଟବର୍ତ୍ତୀ କ୍ଷତିକାରକ ପଶୁମାନଙ୍କୁ ନଜର ରଖିଥାନ୍ତି। While poking their noses into holes, ଯେତେବେଳେ ସେ ତାଙ୍କ ନାକକୁ ଗାତ ଭିତରେ ପୁରେଇଥାନ୍ତି, overturning rocks with their paws, ଏବଂ ପଥର ଗୁଡିକୁ ତାଙ୍କର ପଞ୍ଜା ଦ୍ୱାରା ଓଲଟେଇ ଦେଇଥାନ୍ତି, and scratching the ground with their sharp claws, ଏବଂ ମୁନିଆ ପଥର ମୁନିଆ ନଖ ଦ୍ୱାରା ସେ ଭୂମିକୁ ରାମ୍ପନ୍ତି। Mongooses look very amusing. ସେତେବେଳେ ନେଉଳ ବହୁତ ନେଉଳକୁ ଦେଖିବା ପାଇଁ ବହୁତ ମଜା ଲାଗେ। A common sight in many parts of Africa, ଏକ ଆଫ୍ରିକାର ଏକ ଅଂଶ। They travel in groups of about 20 to look for beetles and millipedes and other small creatures. ସେମାନେ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ପ୍ରାଣୀମାନଙ୍କୁ ଶିକାର କରିବା ପାଇଁ ଘୁରି ବୁଲନ୍ତି। ଏହି ପାରାରେ ଏହା ବୁଝଉଛି ଯେ ନେଉଳମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। ସେମାନେ ସେମାନଙ୍କ ନିକଟବର୍ତ୍ତୀ କୌଣସି କ୍ଷତିକାରକ ପଶୁମାନଙ୍କ ଉପରେ ନଜର ରଖିଥାନ୍ତି, ଯେତେବେଳେ ସେ ତାଙ୍କ ନାକକୁ ମାଟି ଗାତ ଭିତରେ ପୁରେଇଥାନ୍ତି ଏବଂ ଯେତେବେଳେ ନେଉଳମାନେ ସେତେବେଳେ ବହୁତ ମଜା ଲାଗନ୍ତି, ଯେତେବେଳେ ସେମାନେ ତାଙ୍କ ନାକକୁ ଗାତ ଭିତରେ ପୁରେଇଥାନ୍ତି ଏବଂ ତାଙ୍କ ପଞ୍ଝା ଦ୍ୱାରା ସେ ପଥରକୁ ଓଲଟେଇ ଦିଅନ୍ତି ଏବଂ ମୁନିଆ ନଖ ଦ୍ୱାରା ସେ ମାଟିକୁ ରାମ୍ପନ୍ତି ଏବଂ ରାମ୍ପନ୍ତି। ଆଫ୍ରିକାର ଏକ ଅଂଶରେ ସେମାନେ ଛୋଟ ଛୋଟ କ୍ଷୁଦ୍ର ପ୍ରାଣୀମାନଙ୍କୁ ଶିକାର କରିବା ପାଇଁ ଘୁରି ବୁଲନ୍ତି। They like to hunt together, keeping in touch whenever they go out of sight behind rocks or bushes by twittering and calling. ସେମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। ସେମାନେ ପଥର ପଛପଟେ ବା ବୁଦାରେ ଲୁଚିକି ରହିଥିବା ବେଳେ ଅନ୍ୟ ଅନ୍ୟ ନେଉଳମାନଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାନ୍ତି। Always on the look out for danger, hawks, eagles, they warn one another with a special alarm call if they spot anything suspicious. ଯଦି ସେମାନେ କୌଣସି ସନ୍ଦେହଜନକ ପଶୁକୁ ଦେଖନ୍ତି, ସେମାନେ ଅନ୍ୟକୁ ଏକ ସ୍ୱତନ୍ତ୍ର ଶବ୍ଦ ଦ୍ୱାରା ଅନ୍ୟକୁ ଚେତାଇ ଦିଅନ୍ତି। ଏହି ପାରାରେ ଏହା ବୁଝାଉଛି ଯେ ସେମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। ସେମାନେ ବୋଦା ପଛପଟେ ଏବଂ ପଥର ପଛପଟେ ଲୁଚି ରହିଥିବା ବେଳେ ଅନ୍ୟମାନଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ସେମାନେ ଅନ୍ୟ ଶାଗୁଣା ଏବଂ ଅନ୍ୟ କ୍ଷତିକାରକ ପଶୁମାନଙ୍କ ଠାରୁ ପଶୁମାନଙ୍କୁ ଦେଖିଲେ ଅନ୍ୟମାନଙ୍କୁ ସ୍ୱତନ୍ତ୍ର ଶବ୍ଦ ଦ୍ୱାରା ଚେତାଇ ଦେଇଥାନ୍ତି। Mongooses are famous for being able to kill snakes without getting hurt themselves. ନେଉଳମାନେ ସାପମାନଙ୍କ ଠାରୁ ବିନା ଆଘାତରେ ବଞ୍ଚିବା ପାଇଁ ପରିଚିତ। Their reaction are so fast that they can dodge each time the snake strikes. ଯେତେବେଳେ ସାପ ତାଙ୍କୁ ଆଘାତ କରେ, ସେ ସେଠାରୁ ଶୀଘ୍ର ହଟିଯାଇ ସାପର ଆଘାତକୁ ଏଡାଇ ଦିଅନ୍ତି। They continually dodge snake's attack until after a while the snake gets tired. ଯେତେବେଳେ ସାପଟି କ୍ଳାନ୍ତ ଅନୁଭବ କରିବା ପର୍ଯ୍ୟନ୍ତ ସେମାନେ ସାପଟି କ୍ଳାନ୍ତ ଅନୁଭବ କରିବା ପର୍ଯ୍ୟନ୍ତ ସେମାନେ ସାପମାନଙ୍କ ଆଘାତକୁ ଏହିପରି ଏଡାଇ ଦିଅନ୍ତି। Then they quickly dive in for the kill. ଏହାପରେ ସେମାନେ ସାପ ଉପରକୁ ସାପକୁ ମାରିବା ପାଇଁ ସେମାନଙ୍କୁ ଆକ୍ରମଣ କରିଥାନ୍ତି। ଏହି ପାରାରେ ଏହା ବୁଝାଉଛି ଯେ ନେଉଳମାନେ ସାପମାନଙ୍କ ଠାରୁ ବଞ୍ଚାଇବା ପାଇଁ ପରିଚିତ ଅଟନ୍ତି। ସେମାନେ ସେମାନଙ୍କ ସେମାନେ ସାପମାନଙ୍କ ଆଘାତରୁ ବଞ୍ଚାଇବା ପାଇଁ ସେମାନେ ଶୀଘ୍ର ସେଇଠାରୁ ହଟିଯାଇ ଏହାକୁ ଏଡାଇ ଦିଅନ୍ତି ଏବଂ ସାପମାନଙ୍କୁ କ୍ଳାନ୍ତ ଅନୁଭବ କରିବା ପର୍ଯ୍ୟନ୍ତ ତାଙ୍କ ଆଘାତକୁ ଏଡାଇ ଦିଅନ୍ତି ଏବଂ ସେଠାରୁ ହଟିଯାଇ ସାପମାନଙ୍କୁ ମାରିବା ପାଇଁ ସେମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। All the female mongooses have their kitten at about the same time. ଏକାଥରକରେ ସମସ୍ତ ସ୍ତ୍ରୀ ନେଉଳମାନେ ଛୁଆ ଜନ୍ମ କରିଥାନ୍ତି। They are raised by the whole group in a den made inside an old termite hole, hollow log or hill. ସେମାନେ ସେମାନଙ୍କ ଛୁଆମାନଙ୍କୁ ଏକ ପୁରୁଣା ଉଇ ହୁଙ୍କା ବା କମ୍ପା କାଠ ଭିତରେ ରଖି ସେମାନଙ୍କ ସେବା ଯତ୍ନ କରିଥାନ୍ତି। When most of the adults are out looking for food, ଯେତେବେଳେ ବୟସ୍କ ନେଉଳମାନେ ବାହାରକୁ ଶିକାର କରିବାକୁ ଯାଇଥାନ୍ତି, one or two males stay behind to stand guard until the others return for the night. ଜଣେ ବା ଦୁଇ ଜଣ ସେମାନଙ୍କ ଆସିବା ପର୍ଯ୍ୟନ୍ତ ଛୁଆମାନଙ୍କୁ ଜଗି ରହିଥାନ୍ତି। ଏହି ପାରାରେ ଏହା ବୁଝାଉଛି ଯେ ନେଉଳମାନେ ନେଉଳ ସ୍ତ୍ରୀ ନେଉଳମାନେ ଏକା ଥରକରେ ତାଙ୍କର ଛୁଆମାନଙ୍କୁ ଜନ୍ମ ଦେଇଥାନ୍ତି। ସେମାନେ ଉଇ ହୁଙ୍କା, ପୁରୁଣା ଉଇ ହୁଙ୍କା ବା କମ୍ପା କାଠ ମଧ୍ୟରେ ସେମାନଙ୍କ ଛୁଆମାନଙ୍କୁ ରଖି ତାଙ୍କର ସେବା ଯତ୍ନ କରିଥାନ୍ତି ଏବଂ ଯେତେବେଳେ ବୟସ୍କ ନେଉଳମାନେ ଶିକାର କରିବାକୁ ବାହାରକୁ ଯାଇଥାନ୍ତି, ସେତେବେଳେ ଜଣେ ବା ଦୁଇ ଜଣ ପୁରୁଷ ନେଉଳ ସେଠାରେ ରହି ଛୁଆମାନଙ୍କୁ ଜଗି ରହିଥାନ୍ତି। ଏହିଠାରେ ଦି ମଙ୍ଗୁଜ ବିଷୟଟି ଶେଷ ହେଉଛି। ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।